ଆଜି ମୋ ଉପରେ ରାଗିକି ବଳଉଛନ୍ତି ତାଳଚେର। ସତରେ ନା ମିଛରେ ମୁଁ କିଛି ଜାଣିପାରୁନି। ସତ କୁହ, ସତ କୁହ, ସତରେ ଯିବ ଘରେ? ହଁ ସତରେ ଯାଉଛି। ସତରେ ଏକା ତ ମୋ ଡ୍ରେସ୍ ସବୁ ଯାଉଛ ଭାରି? ମୋର ବି ଭର୍ତ୍ତି କର। ତମେ ଯଦି ଯିବ ମତେ ବି ସାଙ୍ଗରେ ନେଇକି ଯିବ। ନବନି କ'ଣ ପାଇଁ? ଆଉ ଏଠି କାହା ପାଖରେ ରହିବ? ରୋଷେଇ କରି ନିଜେ ଖାଇବି। ସତରେ ମୁଁ ବି ଯିବି ତମ ସାଙ୍ଗରେ। କ'ଣ ପାଇଁ ନବନି? ଆଉ ମତେ କେମିତି ବାହାଘର ହେଇଥିଲ? ମୁଁ କେମିତି ଖାଇବି, କେମିତି ଚଳିବି? ସତରେ ମତେ ଛାଡ଼ିକି ଯାଉଛ? ନା ତମେ ହସୁଛ, ତମେ ଯିବନି। ମୁଁ ଜାଣିଛି ଭଲ ଭାବରେ। ଗୋଲାପୀ ଜାଣିପାରୁନି। କୁଆଡ଼େ ଯାଉଛ? ରୁହ। ତମେ ଯିବ ମାନେ ମତେ ବି ସାଙ୍ଗରେ ଧରିକି ଯିବ। ଇଏ କ'ଣ ବ୍ୟାଗ୍ ସତରେ ବାହାର କଲା ନା ଧରିକି ସତରେ ଯିବ କି? ଆଉ ଯିବିନି। ମୋର ବି ଏଠି ଭର୍ତ୍ତି କର। ତମର କିଏ ହରିବ? ଆଉ ତାହେଲେ ମୋର ବି ଭର୍ତ୍ତି କର। କ'ଣ ପାଇଁ? କ'ଣ ପାଇଁ କି? କ'ଣ ପାଇଁ କହୁନ? କ'ଣ ପାଇଁ? ହଁ ହଉ ସୋସିଆଲ ମିଡ଼ିଆରେ କୁହ ତମେ କ'ଣ ପାଇଁ ଯାଉଛ? ମୁଁ କ'ଣ ଭୁଲ କଲି ନା କ'ଣ କହିଲି? ତାହେଲେ କୁହ। କିଛି କହିନ। ଆଉ ତାହେଲେ ଯିବ କ'ଣ ପାଇଁ? ଗାଡ଼ି ଚାବି। ଗାଡ଼ି ଚାବି ମୁଁ ରଖିଦେବି। ଦିଅ ନା ଚାବି ଦିଅ। ଚାବି ନାହିଁ। ଚାବି ଦିଅ। ମୋବାଇଲ ନାହିଁ, ଚାର୍ଜର। ସେରୁ ଗାଡ଼ି ଚାବି ଦିଅ। ଗାଡ଼ି ଚାବି ଦିଅ। ତୁମେ ହସୁଛ ମାନେ ଯିବନି। ମୁଁ ତ ଯିବି ଆଉ ହସିଥିଲି ଆଉ ହସିଥିଲି। ସବୁ ମିଳିଲା। ଚାବି ଦିଅ। ଚାବି ଦିଅ। କ'ଣ ପାଇଁ? ତମେ କାହିଁ ଯିବ କି? ମୁଁ ଯିବି ତ। ମୁଁ କେମିତି ରହିବି? ତମକୁ ଏକୁଟିଆ ରହିବ। ଏଠି ଶୋଇବ ଏକୁଟିଆ। କ'ଣ ଖାଇବି? ଅଛି ଚାଉଳ ଅଛି। ଚାଉଳ ତ ମାସେ ଯିବ। ତାପରେ ମାସେ ଯାଉ। ତାପରେ ତମେ ପଇସା ପଠେଇବନି? କିଛି ପଇସା ଟଙ୍କା ନାହିଁ। ଆଉ ତାହେଲେ ମୁଁ କେତେ ଖାଇବି ରହିବି କୁହ? ଟଙ୍କା କିଛି ନାହିଁ। ତାହେଲେ କିଏ ତମକୁ କାହା ଶିକ୍ଷାରେ ଯାଉଛ? ଶିକ୍ଷା କ'ଣ? ଆମ ତ ମନ ହେଲା ଯିବୁ। ଆପଣ ଶିକ୍ଷା କ'ଣ? ତାହେଲେ ମୋ ସଂସାର ତ ଯିଏ ହେଲେ ଭାଙ୍ଗୁଛି। କିଏ ଭାଙ୍ଗୁଛି? ଆମେ ଜାଣିଥିବ କିଏ ଭାଙ୍ଗୁଛି। ସତରେ ଯିବନି ତ? ଯିବି ନା ଯିବିନି? କ'ଣ ପାଇଁ? କ'ଣ ପାଇଁ? ମୋର କ'ଣ ଭୁଲ ଅଛି? ଆମର ଭୁଲ ହେଇଯାଇଛି। ତମର କିଛି ଭୁଲ ନାହିଁ। ତମର ଠିକ୍ ସବୁ ଠିକ୍। କ'ଣ ପାଇଁ ମୋତେ ଛାଡ଼ିକି ଯିବ? ମୁଁ ମରିଯିବି। ଗାଧେଇବି। ଯା।
ବାଏ।